ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଆଜି ହେଉଛି ସେପ୍ଟେମ୍ବର ମାସ ସାତ ତାରିଖ ଗୁରୁବାର ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ আও চবস্ৰাইব কৰক্ৰাইব কৰি পাখে আল বেলেইকন দবাইপাই ভুলিব নাই চলু খবৰ উপে নজৰ পকেইবা লেট ষ্টাৰ্ট খবৰ আল বঢ়িব নাই দেশৰে আগ ক্ৰাৱণ ঋতু এই সময়ত মুখ্যতঃ খাই জিনি সামগ্ৰী বৃদ্ধি পাই বিশেষ কৰি খাই তেল দৰ অহা বৃদ্ধি পাই যায় খাউটি হন্তচন্ত হৈ থাকে ବିଶେଷ କରି ମଧ୍ୟବର୍ତ୍ତୀ ପରିବାର ଅଧିକ ଦହଗଞ୍ଜ ହୋଇଥାନ୍ତି କିନ୍ତୁ ଆସନ୍ତା ପ୍ରାବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ କାରଣ ଏଥର ପ୍ରାବଣରେ ଖାଇବା ତେଲ ଦାମେ ବୃଦ୍ଧି ପାଇବ ନାହିଁ ତେବେ ଫାଷ୍ଟ ମୁଭିଂ କନଜ୍ୟୁମର୍ ଗୁଡ଼୍ସ୍ କମ୍ପାନୀ ଗୁଡ଼ିକ କହିଛନ୍ତି ଯେ ଆନ୍ତର୍ଜାତୀୟ ଯୋଗାଣ ଚଳିତ ବର୍ଷ ଭଲ ରହିଛି ଦାମ କମ୍ ରହିଅଛି ତେଲ ଦ୍ୱାରା ବଢ଼ିବ ନାହିଁ ପରବର୍ତ୍ତୀ ଖବର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍ମାସିକ ପରୀକ୍ଷା ଚଳିତ ମାସ ତେରରୁ ଷୋହଳ ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିଘାଣ୍ଟ ଜାରି କରାଯାଇଥିଲା ଚଳିତ ଶିକ୍ଷାବର୍ଷର ସିଲାବସ ଅନୁସାରେ ପାଠପଢ଼ା ଏଯାଏଁ ଶେଷ ହୋଇ ପାରିନଥିବାରୁ ରାଜ୍ୟରେ ପାଞ୍ଚଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ ପରୀକ୍ଷା ଘୁଞ୍ଚାଇବା କୋଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା एसबुकु दृष्टि रकि बोर्ड कर्तृपक्ष दशम श्रेणी स्मासिक परीक्षा घुञै भएको निष्पत्ति नै उक्त परीक्षा हेबो हे विशेष रो सूचना मिलुचे ପରୀକ୍ଷା ସୂଚୀ ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ବ୍ରାଜିଲରେ ବାତ୍ୟା ବନ୍ୟା ଏକୋଇଶ ଜଣଙ୍କର ମୃତ ବ୍ରାଜିଲରେ ବାତ୍ୟା ଯୋଗେ ଏକୋଇଶ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ଲୋକ ବିସ୍ଥାପିତ ହୋଇଛନ୍ତି ବାତ୍ୟାରେ ମୃତକଙ୍କ ସଂଖ୍ୟା ବଢ଼ିପାରେ ସ୍ଥାନୀୟ ମିଡ଼ିଆ ରିପୋର୍ଟ ମୁତାବକ କୁକୁମ ସହରର ପଞ୍ଚାଅଶୀ ପରସେଣ୍ଟ ଭାଗରେ ବନ୍ୟା ଆସିଛି ଶତାଧିକ ଲୋକ ଘର ଛାତ ଉପରେ ଆଶ୍ରୟ ନେଉଛନ୍ତି ବାତ୍ୟା ପ୍ରଭାବରେ ଏପରି ହୋଇଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଜି ଟ୍ୱେଣ୍ଟି ସମ୍ମିଳନୀ ଲାଗି ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି ଜୋରଦାର ଚାଲିଛି ସେପ୍ଟେମ୍ବର ଆଠରୁ ଦଶ ତାରିଖ ଯାଏ ଦିଲ୍ଲୀରେ ଜି ଟ୍ୱେଣ୍ଟି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଥିବା ବେଳେ ଆଜି ସାତ ତାରିଖରୁ ଦିଲ୍ଲୀରେ ପହଞ୍ଚିଯିବେ ଆମେରିକା ରାଷ୍ଟ୍ରପତି ଜେ ବାଇଡେନ୍ ତେବେ ଅତିଥିଙ୍କୁ ସ୍ୱାଗତ ଲାଗି ରାଜଧାନୀ ଦିଲ୍ଲୀ ସଜେଇ ହୋଇଥିବା ଜଣାପଡ଼ିଅଛି ଆଜି ରାଷ୍ଟ୍ରପତି ଆସୁଛନ୍ତି ପରବର୍ତ୍ତୀ ଖବର ଚବିଶ ଘଣ୍ଟା ମଧ୍ୟରେ ଅଠର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥିତ ସମୁଦ୍ର ମଧ୍ୟରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ଦୁର୍ବଳ ହୋଇପଡ଼ିଛି କିନ୍ତୁ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ମଧ୍ୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳରେ ସାତ ଦଶମିକ ଛଅ କିମି ଯାଏଁ ସକ୍ରିୟ ରହିଅଛି ଏହାର ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଠରଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହାକି ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ ଏହି ପରିପ୍ରେକ୍ଷୀରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ସାତ ତାରିଖ ସେପ୍ଟେମ୍ବର ମାସ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସୂଚନା ରହୁଅଛି ଏହି ସମୟ ମଧ୍ୟରେ ମୟୂରଭଞ୍ଜ ବାଲେଶ୍ୱର କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ବରଗଡ଼ ଦେବଗଡ଼ ଅନୁଗୁଳ ନୂଆପଡ଼ା ବଲାଙ୍ଗୀର କଳାହାଣ୍ଡି କନ୍ଧମାଳ ରାୟଗଡ଼ା ଗଜପତି ନବରଙ୍ଗପୁର କୋରାପୁଟ ମାଲକାନଗିରି ଆଦି ଅଠରଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କହିଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଅଛି ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଆଉ ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି ପରବର୍ତ୍ତୀ ଖବର ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କ ଆଶ୍ୱସ୍ତି କରିବା ପାଇଁ ନିକଟରେ କେନ୍ଦ୍ର ସରକାର ଏଲ୍ ପି ଜି ଦାମକୁ ଦୁଇଶହ ଟଙ୍କା ହ୍ରାସ କରିଥିଲେ ଆଗକୁ ନିର୍ବାଚନ ଥିବାରୁ ଏବେ ସରକାର ବୈଧିତ ତୈଳ ଦାମ ହ୍ରାସ କରିବା ମୁଡ଼ରେ ରହିଅଛନ୍ତି ନଭେମ୍ବର ଡିସେମ୍ବରରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ଏହା ପୂର୍ବରୁ ଅର୍ଥାତ୍ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦାମେ ଲିଟର ପିଛା ତିନିରୁ ପାଞ୍ଚ ଟଙ୍କା ହ୍ରାସ କରିବେ ବୋଲି ଜେ ମେ ଫାଇନାନ୍ସିଆଲ ଇନ୍ଷ୍ଟ୍ରନାଲ সিক্যুটিজ গোটি রিপোর্টের এপরি দাবি করে জনা পড়ি পরবর্তী খবর এনএসআইসি চাকিযোগ গ্র্যাজুয়েসন করে তুরন্ত করতু আবেদন চাকি খোঁজুত্ব প্রার্থীপ্রে খুশি খবর ন্যাশনাল স্মল ইন্ডস্ট্রিজ কর্পোরেস লিমিটেড আসিষ্টাট ম্যানেজর পদবী ভর্তিপ আবেদন গ্রহণ করছি એથીપી આવેદન પ્રક્રિયા આરંભ હોય છે ઈચ્છુકુ યોગ્ય પ્રાર્થ અભિજાન આવેદન કરવા અફિસીલ વેબસાઈટ ત્રિપલ ડબલ ડટ એનએસઆઈસી જઈ લિંક ક્લિક કરી તારીખ રહી સપ્ટેમ્બર લિંક ક્લિક કરી તથ્ય ખબર પુ ସୁରଙ୍କର ସାନ ପୁଅ ମନମଥ ରାଉତରାୟ କଂଗ୍ରେସ ଟିକଟରୁ ଲଢ଼ିବେନି ବୋଲି ସୂଚନା ରହିଅଛି କେଉଁ ଦଳରୁ ଲଢ଼ିବେ ଅକ୍ଟୋବର ମାସରେ ଘୋଷଣା କରିବେ ସୂଚନା ରହୁଅଛି ପରବର୍ତ୍ତୀ ଖବର ବଢ଼ିଲା ପୁଣି ସିମେଣ୍ଟ ଦର ଘର ନିର୍ମାଣ କରିବା ହେଲା କଷ୍ଟ ବର୍ତ୍ତମାନ ଏକ ଘର କିମ୍ବା ଦୋକାନ ଆପାଣ୍ଡିସ୍ କିମ୍ବା ବାଣିଜ୍ୟ ସମ୍ପତ୍ତି ଇତ୍ୟାଦି ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ କାରଣ ସେପ୍ଟେମ୍ବର ମାସ ଆସିଅଛି ସେପ୍ଟେମ୍ବରରେ ସିମେଣ୍ଟ କମ୍ପାନୀ ଗୁଡ଼ିକ ମୂଲ୍ୟ ବୃଦ୍ଧି କରିଅଛନ୍ତି ତେବେ ବର୍ତ୍ତମାନ ସେପ୍ଟେମ୍ବର ମାସରେ ନିର୍ମାଣ କାର୍ଯ୍ୟ ପୁନର୍ବାର ବୃଦ୍ଧି ପାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ସିମେଣ୍ଟ କମ୍ପାନୀ ଗୁଡ଼ିକ ଅଧିକ ଚାହିଦାକୁ ଲାଭ କରିବା ପାଇଁ ମୂଲ୍ୟ ବୃଦ୍ଧି କରିଅଛନ୍ତି ସେପ୍ଟେମ୍ବରରେ କମ୍ପାନୀ ଗୁଡ଼ିକ ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା ଦଶରୁ ପଇଁତିରିଶ ଟଙ୍କା ବୃଦ୍ଧି କରିଅଛନ୍ତି ତେବେ ଜେଫର୍ ଲିମିଟେଡ଼ ଅନୁଯାୟୀ କିଛି ସିମେଣ୍ଟ ଡିଲରଙ୍କର ସଂଖ୍ୟା କଥା ହେବା ପରେ ସେମାନେ ଏହି ଆକଳନ କରିଅଛନ୍ତି ଜୁଲାଇରେ ମୂଲ୍ୟରେ ସ୍ଥିରତା ରହିଥିଲା ଯାହା ଅଗଷ୍ଟରେ ସିମେଣ୍ଟ ମୂଲ୍ୟରେ ଏକରୁ ଦୁଇ ପରସେଣ୍ଟରେ ହ୍ରାସ ପାଇଥିଲା ତେବେ ସେପ୍ଟେମ୍ବରରେ ସିମେଣ୍ଟର ଦର ବୃଦ୍ଧି ପ୍ରାୟତଃ ପରିବର୍ତ୍ତନ କରୁଥିବା ଜଣାପଡ଼ିଅଛି তেম সূচনা রাশি দশ রু পঁয়ত্রিশ টাকা পর্যন্ত সিমেট ব্যাগ উপরে বড়ি অবর্তী খবর চলিত মাছের ষোলো দিন ব্যাঙ্ক বন্ধ রহব আর্ ঘোষণা করা যাই আজ বিতক ব্যাঙ্ক বন্ধ রহব কতক রাজ্যের তেবে এই মাছের ষোল দিন পুরা বন্ধ রহব ছুটি তালিকা মধ্য জারি করা যাই তবে এর মধ্যে আজ কতক রাজ্যের ছুটি রোজি ব্যাঙ্ক ସେପ୍ଟେମ୍ବର ମାସ ସାତ ତାରିଖରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟି କ୍ୟାଲେଣ୍ଡର ଅନୁଯାୟୀ ଆଜି ଏହିସବୁ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ସେପ୍ଟେମ୍ବର ମାସ ସାତରେ ଗୁଜୁରାଟ ମଧ୍ୟପ୍ରଦେଶ ଚଣ୍ଡିଗଡ଼ ରାଜସ୍ଥାନ ସିକିମ୍ ଜାମ୍ମୁ ବିହାର ଛତିଶଗଡ଼ ଝାଡ଼ଖଣ୍ଡ ହିମାଳୟ ପ୍ରଦେଶ ସେହିପରି ହିମାଳୟ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ ତେବେ ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସରେ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ରାଜ୍ୟରେ ରବିବାର ଏବଂ ଦ୍ୱିତୀୟ ଶନିବାର ସମେତ ପନ୍ଦରରୁ ଅଧିକ ପର୍ଯ୍ୟାୟ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଅଛି ତେବେ ଆପଣମାନଙ୍କର ବ୍ୟାଙ୍କ ସହିତ କାମ ଥିଲେ ଏହି ମାସରେ ଗଣେଶ ଚତୁର୍ଥୀ ଆରମ୍ଭ କରି ବିଶେଷ ପର୍ବପର୍ବାଣି ରହୁଅଛି ତେଣୁକରି ଛୁଟି ରହିବ ତା ପୂର୍ବରୁ କାମ ସାରି ଦିଅନ୍ତୁ ପରବର୍ତ୍ତୀ ଖବର ପୁଣି ସାମାନ୍ୟ କମିଲା ସୁନା ଦର ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଞ୍ଚାବନ ହଜାର ଦେଢ଼ଶହ ଷାଠିଏ ହଜାର ଶହେ ଷାଠିଏ ଟଙ୍କା ଥିବା ସୂଚନା ରହୁଅଛି ସେହିପରି ସେମ୍ ରହିଅଛି ଭାରତୀୟ ବଜାରରେ ପରବର୍ତ୍ତୀ ଖବର ଜି ଟ୍ୱେଣ୍ଟି ନେତାଙ୍କ ସହିତ ଦ୍ୱିପାକ୍ଷିକ କଥା ବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ଜି ଟ୍ୱେଣ୍ଟି ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ମୋଦି ଆମେରିକା ରାଷ୍ଟ୍ରପତି ଜେ ବାଇଡେନ୍ଙ୍କ ସହିତ ଆଠ ତାରିଖରେ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ବୋଲି ସ୍ପଷ୍ଟ ହୋଇଥିବା ଜଣାପଡ଼ିଅଛି କାଲି ପରବର୍ତ୍ତୀ ଖବର ଆମ ଦେଶର ନାଁ କ'ଣ ହେବା ଉଚିତ ଭାରତ ନା ଇଣ୍ଡିଆ ଏହାକୁ ନେଇ ପୁଣି ଥରେ ବିତର୍କ ମୁଣ୍ଡ ଟେକିଥିବା ବେଳେ ନିଜକୁ ଭାରତବାସୀ କହିବାକୁ ଆହ୍ୱାନ ଦେଇଛନ୍ତି ଆର୍ଯ୍ୟ ସମାଜର ଆଶ୍ଚର୍ଯ୍ୟ ତେବେ ଭୁବନେଶ୍ୱର আজি সমাজ পৰচৰৰে চালি থকা সামূহিক বেদ পাঠ যজ্ঞ মণ্ডপৰ আচৰ্য এই আন দিয়া যাবল আমাজ নুহে বিভিন্ন হিন্দু সংগঠন সাধুসন্থ দেশৰ না ইয়া বদলৰে ভাৰত কৰিব সপক্ষে যুক্তি ৰখি অতি যা দে প্ৰকাৰ দুই ভাগৰে বিভক্ত হৈছি ତେବେ ଆପଣମାନଙ୍କର ମତାମତ କ'ଣ ଇଣ୍ଡିଆ ରହିବା ଉଚିତ୍ କି ଭାରତ ରହିବା ଉଚିତ୍ ନିଶ୍ଚୟ ଭାବେ ଆପଣମାନେ ଏ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଦେବେ ପରବର୍ତ୍ତୀ ଖବର ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା ପରିଣତ ବୟସରେ ସରକାରଙ୍କ ଦ୍ୱାରା ମିଳୁଥିବା ଆର୍ଥିକ ସହାୟତା ଏକମାତ୍ର ଭରସା ହୋଇଥିବା ବେଳେ ଆଠ ମାସ ହେଲା ବୈଧିତ ଭତ୍ତା ମିଳୁନାହିଁ ଭତ୍ତା ନ ପାଇ ନ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି ହିତାଧିକାରୀ ରାୟଗଡ଼ା କୋଲୋନାର ବ୍ଲକର ଖେଣ୍ଡାପଡ଼ା ଏବଂ ମୁରୁଡ଼ିଗୁଡ଼ା ପଞ୍ଚାୟତର ହିତାଧିକାରୀ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କୁ ଜଣେଇବା ସହିତ ଜିଲ୍ଲାପାଳଙ୍କୁ ଗୁହାରି କରିଅଛନ୍ତି ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଚଉଦ ଜଣ ହିତାଧିକାରୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଭତ୍ତା ନ ପାଇ ଏବେ ବିଭିନ୍ନ ହିତାଧିକାରୀ ଏପରି ସୂଚନା ରହୁଥିବା ବେଳେ ଭତ୍ତା ବଢ଼େଇବା ପାଇଁ ମଧ୍ୟ ବୃଦ୍ଧା ଲୋକମାନେ ମଧ୍ୟ ଦାବି କରୁଅଛନ୍ତି ତେବେ ଏହାରି ଭିତରେ ଫାଇଭ୍ ଟି ସଚିବଙ୍କୁ ମଧ୍ୟ ଦାବିପତ୍ର ମଧ୍ୟ ଦିଆଯାଇଥିବା ଜଣାପଡ଼ିଅଛି ତେବେ ଇଲେକ୍ସନ୍ ପୂର୍ବରୁ ଭର୍ତ୍ତା ବୃଦ୍ଧି ହେବା ନେଇ ମଧ୍ୟ ବିଶେଷ ଋତୁରୁ ଖବର ଚର୍ଚ୍ଚା ହେଉଅଛି ଯାହା ପନ୍ଦରଶହରୁ ଦୁଇ ହଜାର ଟଙ୍କା ପର୍ଯ୍ୟନ୍ତ ବାହାର ରାଜ୍ୟରେ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ଲାଗୁ କରିବା ନେଇ ଦାବି ହୋଇଅଛି ପରବର୍ତ୍ତୀ ଖବର ଓଡ଼ିଶାର ଚାରିଜଣ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷକ ପୁରସ୍କାର ଓଡ଼ିଶାର ଚାରିଜଣ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷକ ପୁରସ୍କାର ଦିଲ୍ଲୀ ବିଜ୍ଞାନ ଭବନରେ ଏକ ଉତ୍ସବରେ ଏମାନଙ୍କୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ପୁରସ୍କାର ପ୍ରାପ୍ତ ଶିକ୍ଷକମାନେ ହେଲେ ସୁନିତା ସିଂ ରବି ନାରାୟଣ ସାହୁ ଶ୍ରୀ ଶଶି ଶେଖରକର ଶର୍ମା ଓ ସୁଭାଷ ରାଉତ ସୂଚନା ଆସୁଅଛି ପରବର୍ତ୍ତୀ ଖବର କେନ୍ଦୁଝର ଜିଲ୍ଲାର ଅଧିଷ୍ଠିତ ଦେବୀ ଘଟଗାଁ ମା' ତାରିଣୀ ମା' ମା'ଙ୍କ ନିକଟକୁ ନଡ଼ିଆଟିଏ ବଢ଼ାଇ ଦେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଅଛି ଆସୁଥିବା ମାନସିକ ନଡ଼ିଆ ଟେଣ୍ଡର ମାଧ୍ୟମରେ ବିକ୍ରି କରିଥାଏ ମନ୍ଦିର ପ୍ରଶାସନ ଜିତେନ୍ଦ୍ର ନାରାୟଣ ଜେନା ନାମକ ବ୍ୟକ୍ତି ନଡ଼ିଆ ଗୋଟିଏ ପ୍ରତି ଚାରି ଟଙ୍କା ପଞ୍ଚଷଠି ପଇସାରେ ନଡ଼ିଆ କିଣିବାକୁ ମନ୍ଦିର ପ୍ରଶାସନ ସହିତ ଚୁକ୍ତି କରିଥିଲା ହେଲେ କିଛି ମାସ ପରେ କୌଣସି ସମସ୍ୟା ଯୋଗୁଁ ଟେଣ୍ଡରରୁ ଓହରି ଯାଇଥିଲେ ଉକ୍ତ ଟେଣ୍ଡର ଧାରି ବ୍ୟକ୍ତି ଜଣକ ଟେଣ୍ଡରରୁ ଓହରି ଯିବା ପରେ ମାନସିକ ନଡ଼ିଆ ନେବା ପାଇଁ ଚାରିଥର ଟେଣ୍ଡର ଡକାଇଲାଣି ହେଲେ ଏଥିରେ କେହି ଅଂଶଗ୍ରହଣ କରୁନାହାନ୍ତି ଯାହାଫଳରେ ଏବେ ନଡ଼ିଆ ଗୋଦାମ ଗୃହରେ ନଡ଼ିଆ ସଂଖ୍ୟା ବଢ଼ି ଏଗାର ଲକ୍ଷ ପାର ହୋଇଥିବା ଜଣାପଡ଼ିଅଛି ଏବେ ନଡ଼ିଆ ନଷ୍ଟ ମଧ୍ୟ ହୋଇଯିବାର ମଧ୍ୟ ଆଶଙ୍କା କରାଯାଉଅଛି ପରବର୍ତ୍ତୀ ଖବର ଚାଷୀଙ୍କୁ ମିଳିବ ପୁଣି ପି ଏମ୍ କିଷାନ ଯୋଜନାରେ ଦୁଇ ହଜାର ଟଙ୍କା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର ମୋଦି ସରକାର ପୁଣି ଡେବିଟ୍ ମାଧ୍ୟମରେ ଏହି ଟଙ୍କା ଚାଷୀଙ୍କ ଖାତାରେ ହସ୍ତାନ୍ତର କରିବେ ଜଣାପଡ଼ୁଅଛି ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଇ କେ ୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ଲ୍ୟାଣ୍ଡ ରେକର୍ଡ଼ ସେହିପରି ବ୍ୟାଙ୍କର ଖାତା ଅପଡ଼େଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଅଛି ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି ସେମାନେ ଏବେ କରେକ୍ସନ୍ କରିପାରିବେ ଏବଂ ନୂଆରେ ମଧ୍ୟ ଆବେଦନ ପ୍ରକ୍ରିୟା ଜାରି ରହିଅଛି ଆବେ ଆପଣମାନେ ନୂଆରେ ମଧ୍ୟ ଆବେଦନ କରିପାରିବେ ଯାହା ସୂଚନା ରହୁଅଛି ସେପ୍ଟେମ୍ବର ଲାଷ୍ଟ ଏବଂ ସେହିପରି ଅକ୍ଟୋବର ମାସ ପ୍ରଥମ ହପ୍ତାହ ସୁଦ୍ଧା ଏହି ଟଙ୍କା ମିଳିପାରେ